ଓଡ଼ିଆ ସଂସ୍କୃତିର ପରମ୍ପରାର ମହାନ ପର୍ବ ଗମ୍ମା ପୂର୍ଣ୍ଣମୀ ଝୁଲଣ ଯାତ୍ରା ପ୍ରତିବର୍ଷ ପରି ଚଳିତ ବର୍ଷ ତିହିଡ଼ି ଗ୍ରାମରେ ଦଧିବାମନ ଜିଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଦୁଇ ଦିନ ବ୍ୟାପୀ ଏହି ଝୁଲଣ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ଗ୍ରାମରୁ ଶତାଧିକ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଝୁଲଣ ଯାତ୍ରାରେ ଯୋଗଦାନ କରି ପ୍ରଭୁଙ୍କ ଚରଣାସ୍ଥିତ ହୁଅନ୍ତି। ଏହାସହ ଭଜନ କୀର୍ତ୍ତନ ଦ୍ୱାରା ଏକ ଭକ୍ତିମୟ ପରିବେଶ ମଧ୍ୟରେ ସମସ୍ତେ ବିଭୁମୟ ହୋଇଯାଆନ୍ତି। ପୁରୋହିତ ଲକ୍ଷ୍ମୀଧର କର, ନିରଞ୍ଜନ କର ଠାକୁରଙ୍କ ନୀତି କାନ୍ତି ସମ୍ପନ୍ନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିବେକାନନ୍ଦ ନାୟକ, ଶରତ କର, ପାର୍ଥସାରଥୀ ନାୟକ, ବସନ୍ତ ବେହେରା, ବ୍ରଜକିଶୋର ଓଝା, ଚନ୍ଦ୍ରକାନ୍ତ ହାତୀ, ରମାକାନ୍ତ ନାଥ, ରାଜେଶ ନାୟକ, ଜିତେଶ ନାୟକ, ଅଲେଖ ନାୟକ, ନୀଳମାଧବ ସେନାପତି, ତପୁନ ପାଣି, ବିଷ୍ଣୁଚରଣ ଦାସ, ସୁକାନ୍ତ ଓଝା, କୈଳାସ ବେହେରା, ସରୋଜ କର, ମନୋରଞ୍ଜନ ବେହେରା, ତାରାକାନ୍ତ ଜେନା, ମହେନ୍ଦ୍ର ଓଝା, କେଶବ ବେହେରା ଏବଂ ସମସ୍ତ ଗ୍ରାମବାସୀ କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ପୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ଭଦ୍ରକ ସହରରେ ଥିବା ଜଗନ୍ନାଥପୁର ଗ୍ରାମର ଉପର ସାହିରେ ଏହି ମହାପର୍ବ ଆଜକୁ 13 ଦିନ ହେବ ପାଳନ କରାଯାଉଛି। ଏହି ଝୁଲଣ ଯାତ୍ରା 300 ବର୍ଷ ତଳେ ଏହି ପରମ୍ପରା ପାଳନ କରାଯାଉଛି। ଏହି ଝୁଲଣ ଯାତ୍ରା ଶ୍ରାବଣ ମାସର ତୃତୀୟ ତିଥିରେ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ସମାପ୍ତ ହୁଏ। ଏହି ପରମ୍ପରା ଦୀର୍ଘ 13 ଦିନ ଧରି ଚାଲିଥାଏ। ଗ୍ରାମ ସହିତ ଭଦ୍ରକ ଜିଲ୍ଲାର ଶ୍ରଦ୍ଧାଳୁ ଝୁଲଣ ଯାତ୍ରା ଦର୍ଶନ କରନ୍ତି। ଏହି ପର୍ବ ପ୍ରାୟ ବୃନ୍ଦାବନ, ନଦିଆ ଓ ପୁରୀ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ। ଅନ୍ୟ କେଉଁଠି 5 ଦିନ ତ 7 ଦିନ ପାଳନ କରନ୍ତି, କିନ୍ତୁ ଜଗନ୍ନାଥପୁର ଗ୍ରାମରେ 13 ଦିନ ଧରି ପାଳନ କରାଯାଇଥାଏ। ଦୁଇ ଜଣ ସମାନ ଦେଖନ୍ତୁ, ହଁ ସମାନ ଦେଖନ୍ତୁ, ହଁ।